ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଭଗବାନ ଶ୍ରୀମନ୍ନାରାୟଣ ସାଗରକୁ ବିଜୟ କରୁଛନ୍ତି। ଛତ୍ରୀ ଘଣ୍ଟ କାହାଳୀ ବୈଜୟନ୍ତ୍ରୀ ବାଜା ସମସ୍ତ ସେବକମାନଙ୍କର ପଟୁଆର ମଧ୍ୟରେ 22 ପାବଚ୍ଛ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ନାରାୟଣ ବିଜେ କରୁଛନ୍ତି ସାଗରକୁ। କାରଣ ନାରାୟଣଙ୍କ ମନ୍ଦିରକୁ ବିଜେ କଲେ ଦୁର୍ଗା ମାଧବ, ନାରାୟଣ ବିଜେ କରୁଛନ୍ତି ସାଗରକୁ କାରଣ ଭଗବାନଙ୍କର ଶ୍ୱଶୁରାଳୟ। ଯେହେତୁ ପୂର୍ବକାଳରେ ଅମାବାସ୍ୟାରେ ମହାପ୍ରଭୁଙ୍କର ସମୁଦ୍ର ମନ୍ଥନ ହୋଇଥିଲା, ସେଥିପାଇଁ ଭଗବାନ ସେଇ ସମୁଦ୍ର ଯିଏକି ହେଉଛନ୍ତି ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟମ୍, ସେଇ ରତ୍ନାକର ତାଙ୍କରି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେବକମାନଙ୍କ ଗହଣରେ ଭଗବାନ ଶ୍ରୀମନ୍ନାରାୟଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପିତ ବସ୍ତ୍ର ସରସୀ ରୁହେକ୍ଷଣମ ସଂହାର ବକ୍ଷ୍ୟ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ, ଅର୍ଥାତ ପଟୁଆର ମଧ୍ୟରେ ମହାଜନ ସେବକମାନେ ପାଖରେ ଅଛନ୍ତି, ବିମାନ ବଡ଼ୁ ଅଛନ୍ତି ଏବଂ ପ୍ରତ୍ୟେକ ସିଂହଦ୍ୱାର ଦେଇ ବାଲି ସାହି ପାରମ୍ପରିକ ସାହି ଯେଉଁ ସାହିରେ ସମସ୍ତ ଅନେକ ମଠ ମଧ୍ୟ ସେ ସାହି ସହିତ ରହିଛି, ରାଧାକାନ୍ତ ମଠ ଅଛି, ଗିରିସ୍ୱାମୀ ମଠ ଅଛି, ଗଙ୍ଗା ମାତା ମଠ ଅଛନ୍ତି, ଭଗବାନଙ୍କର ପ୍ରଖ୍ୟାତ ସେଇ ଯିଏକି ଗଙ୍ଗାର ଧାରେକ ଫିଟିଛି ଶ୍ୱେତ ଗଙ୍ଗା ଯେ ନାମ ଅଛି, ଶ୍ୱେତ ଗଙ୍ଗା ଯେଉଁ ହେଉଛନ୍ତି ପାର୍ଶ୍ୱରେ ରହିଛନ୍ତି ଶ୍ୱେତ ଗଙ୍ଗା ଯାହାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଶ୍ୱେତ ଗଙ୍ଗା ପୁଷ୍କରିଣୀରେ ମଧ୍ୟ ଅନେକ ପ୍ରକାରର ଦଶାହ କାର୍ଯ୍ୟ ଠାରୁ ହେଉଛନ୍ତି ଅସ୍ଥି ବିସର୍ଜନ ପର୍ଯ୍ୟନ୍ତ ବିବିଧ ପ୍ରକାର ସ୍ନାନ ଦାନ ଇତ୍ୟାଦି କାର୍ଯ୍ୟ ହୋଇଥାଏ। ମହାପ୍ରଭୁଙ୍କର ସିଂହଦ୍ୱାରର ସେଇ ଅଗ୍ନିକୋଣ ପାଖରେ ନାରାୟଣ ପହଞ୍ଚିଲେଣି, ଯେଉଁଠି ଭଗବତୀ ମା' କାକୁଡ଼ି ଖାଇଙ୍କର ସମ୍ମୁଖବର୍ତ୍ତୀ ହେଉଛନ୍ତି। ଆସ୍ତେ ଆସ୍ତେ ଯା ଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶ୍ୱର ଲକ୍ଷ୍ମୀ ପାପା ତମନାମ କୃତ ଧ୍ୟାମ ହୃଦୟେଶୁ ବୁଦ୍ଧି, ମା' ଭଗବତୀ କାକୁଡ଼ି ଖାଇ ଯିଏକି ବିମଳାଙ୍କର ହେଉଛନ୍ତି ପ୍ରତିନିଧି ସ୍ୱରୂପା ପୂଜା ପାଉଅଛନ୍ତି ଭଗବାନଙ୍କର ସେଇ ସେ ମନ୍ଦିରର ଯିଏକି ଅଗ୍ନିକୋଣରେ ଏବଂ ମହାପ୍ରଭୁଙ୍କ ସହିତ ସୁନ୍ଦର ଭାବରେ ଯିଏ ହେଉଛନ୍ତି ଚାଲିଛନ୍ତି, ମହାଜନ ସେବକମାନେ ମଧ୍ୟ ଅଛନ୍ତି ସାଙ୍ଗରେ। ପ୍ରଭୁ ନାରାୟଣ ବାଲିସାହିର ଉଆଁସ ଦାଣ୍ଡ ଦେଇ ମହାପ୍ରଭୁ ବିଜେ କରିବେ ସୁନ୍ଦର ଭାବରେ ପ୍ରଖ୍ୟାତ ଯାତ୍ରା। ଯେଉଁ ଯାତ୍ରା ଇଏ ଯାତ୍ରାଟି ହେଉଛନ୍ତି କେଉଁଠିକି ନା ତୀର୍ଥରାଜ ମହୋଦଧି, ତେଣୁ ତୀର୍ଥରାଜ ମହୋଦଧି ଯେହେତୁ ପ୍ରଭୁଙ୍କର ଶ୍ୱଶୁରାଳୟ, ମହାପ୍ରଭୁ ଏମିତି ବ୍ୟବସ୍ଥା ରଖିଛନ୍ତି ନିଶ୍ଚିତ ଭାବରେ ମାସକେ ଦିନେ ଯିବେ, ବର୍ଷକରେ ଗୋଟିଏ ଯୋଡ଼ିଏ ଯାହାକି କୁହାଯାଏ ଅମାବାସ୍ୟାରେ ପ୍ରଭୁଙ୍କର ବିଜୟ ନଥାଏ, ଯାହାକି ଉଭା ଅମାସ୍ୟା ଅଣସରହର ସମୟରେ ପଡ଼େ ସେଥିପାଇଁ ହେଇପାରେ ନାହିଁ, ଏବଂ ଏ ଗୋଟିଏ ଯୋଡ଼ିଏ ଅମାବାସ୍ୟା ଛାଡ଼ିଦେଲା ପରେ ବାକି ସବୁତକ ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସୁନ୍ଦର ଭାବରେ ଦେଖାଯାଉଛି ମହାପ୍ରଭୁଙ୍କ ପାଖରେ ତୁଳସୀ, କାରଣ ସ୍ୱୟଂ ନିଜେ ନାରାୟଣ ହେଉଛନ୍ତି ତୁଳସୀ ପ୍ରିୟ। ଭଗବତୀ ବୁଢ଼ୀମା ମନ୍ଦିର ଦେଖାଗଲାଣି, ଆସ୍ତେ ଆସ୍ତେ ବୁଢ଼ୀମାଙ୍କର ମନ୍ଦିର ସେଇ ସମ୍ମୁଖବର୍ତ୍ତୀ ଭଗବାନ ନାରାୟଣ ସଶଙ୍ଖ ଚକ୍ରମ ସକିରି ସେଇ ନାରାୟଣଙ୍କର ଫୁଲ ତୁଳସୀ ଟିକିଏ ପକାଇଦେଲେ ବୁଢ଼ୀମାଙ୍କର ମଣ୍ଡପ ଉପରକୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରତିନିଧି ରାସ୍ତାରେ ଯେଉଁ ଦେବୀମାନେ ପଡ଼ିବେ ସେ ଦେବୀମାନଙ୍କୁ ମଧ୍ୟ ପ୍ରଭୁଙ୍କର ଫୁଲ ତୁଳସୀ ପଡ଼େ, ତେଣୁ ଯାହା ହଉ ସେଇ ନ୍ୟାୟରେ ବାଲିସାହିର ଉଆଁସ ଦାଣ୍ଡ ଦେଇ ଭଗବାନ ସ୍ୱୟଂ ଯିଏ ନାରାୟଣ ସୁନ୍ଦର ଭାବରେ
ଯିଏକି ହେଉଛନ୍ତି ବିମାନ ବଡ଼ୁ ସେବକମାନେ ଅଛନ୍ତି, ଆଗରେ କାହାଳିଆ ଚାଲିଛନ୍ତି ଏବଂ କାହାଳିଆ ସହିତ ବୈଜୟନ୍ତୀ ବାଜା ଘଣ୍ଟ ଛତି, ଇଏ ହେଉଛି ରାଜ ଉପଚାର। କାରଣ ଭଗବାନ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ, ତେଣୁ ରାଜ ଉପଚାର ମଧ୍ୟରେ ଭଗବାନ ସେଇ ପବିତ୍ର ବାଲିସାଇ ଦେଇ ଯାଉଛନ୍ତି ଏବଂ ଗଲାବେଳରେ ବିବିଧ ଜାଗାରେ ମଧ୍ୟ ପଂକ୍ତି ଅଛି। ଆପଣମାନେ ଦେଖୁଛନ୍ତି ସାମନ୍ତ ପୂଜା ପଣ୍ଡା ଏଠି ପଂକ୍ତି କଲେ, କାହିଁକି ନା ଆମର ଯେଉଁ ଉଗ୍ରସେନ ମଣ୍ଡପ ଏବଂ ସେଠି ଭୃଗୁ ଆଶ୍ରମ ଅଛି, ତେଣୁ ଭୃଗୁ ଆଶ୍ରମ ଯେହେତୁ ରହିଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସବୁ ପଂକ୍ତି ଅଛି। ଇଏ ସବୁ ପାରମ୍ପରିକ ସ୍ଥାନ, ପଂକ୍ତିରେ ଯେଉଁ ଆପଣ ଦେଖିଲେ ଇଏ ଫୁଲ ମହାପ୍ରଭୁଙ୍କର ମୁଣ୍ଡରେ ଲାଗିଗଲା, ସେ ହେଉଛନ୍ତି ସେବକମାନେ ସେ ଫୁଲ ଆଣିକି ମୁଣ୍ଡରେ ମଧ୍ୟ ଲାଗି କରିଦିଅନ୍ତି ଏବଂ ଫୁଲ ମାଳ ମଧ୍ୟ ମହାପ୍ରଭୁଙ୍କୁ ଦିଆଗଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣ, ସୁନ୍ଦର ଭାବରେ ସେ ଫୁଲ ମାଳଟି ଶ୍ୱେତ ପୁଷ୍ପ, ଯେଉଁ ପୁଷ୍ପକି ଅତୀବ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଗଳାରେ ଶୋଭା ପାଇବ ସେଭଳି ତାଙ୍କୁ ସଜେଇ ଦେଇଛନ୍ତି ଏବଂ ମହାପ୍ରଭୁଙ୍କର ସେ ମାଳଟି ହେଉଛନ୍ତି ପ୍ରଭା ଉପରେ ପଡ଼ି ପ୍ରଭୁଙ୍କୁ ବାସନା ଫୁଲର ମାଳ ଜଣାପଡ଼ୁଛି। ନିଶ୍ଚିତ ଭାବରେ ନାରାୟଣ ଦିବ୍ୟ ମୂର୍ତ୍ତି, ନାରାୟଣଂ ପରାଙ୍ଗତି, ନାରାୟଣଂ ପରାମୁକୁତି, ନାରାୟଣଂ ପରାଦ୍ଭବଃ, ନାରାୟଣଂ ପରାତ୍ପରଃ। ତେଣୁ ସେଥିପାଇଁ ଅନ୍ତକାଳରେ ନାରାୟଣଙ୍କୁ ହେଉଛନ୍ତି ଭକ୍ତମାନେ ଜପ କରନ୍ତି। ନାରାୟଣଙ୍କୁ ଜପ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ସେଥିପାଇଁ ନାରାୟଣ ହେଉଛନ୍ତି ପ୍ରଖ୍ୟାତ ଦେବତା। ସେଇ ବାଲିସାହିର ଉଆଁସ ଦାଣ୍ଡ ଦେଇ ବିଭିନ୍ନ ପ୍ରକାର ସ୍ଥାନରେ ପ୍ରଭୁଙ୍କର ମଧ୍ୟ ପଂକ୍ତିଭୋଗ ଅଛି। ଏ ପଂକ୍ତିଭୋଗ ଯେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ପଂକ୍ତି ଅଛି ସେଠି ଆଗରେ ସାମନ୍ତ ପୂଜା ପଣ୍ଡା ଯାଇ ପ୍ରଭୁଙ୍କର ପଂକ୍ତି କରୁଛନ୍ତି, ଆଉ କେତେକ ଜାଗାରେ ମହାପ୍ରଭୁଙ୍କର ମଧ୍ୟ ଯେଉଁଠି ପଂକ୍ତି ନଥାଏ ସେଠି ସର୍ପାବଣଇ ହୁଏ। ତେଣୁ ସର୍ପାବଣଇ ଭଗବାନଙ୍କର ଯେକୌଣସି ସ୍ଥାନରେ ହୋଇପାରିବ କିନ୍ତୁ ପଂକ୍ତି ହୋଇପାରିବ ନାହିଁ, କାରଣ ଯେଉଁ ସ୍ଥାନରେ ସବୁ ପଂକ୍ତି ଅଛି ନିର୍ଦ୍ଦିଷ୍ଟ ଭାବରେ ସେଇ ସେଇ ଜାଗାରେ ଭଗବାନ ନାରାୟଣ ରହିଲା ପରେ ସେଇ ପଂକ୍ତି ହବ। ଶ୍ୱେତ ଛତ୍ରୀ ଆଗରେ ଚାଲିଛି ଏବଂ ପବିତ୍ର ସେଇ ବାଲିସାହିର ଦାଣ୍ଡ, ଯେଉଁ ଦାଣ୍ଡରେ ଭଗବାନ ନାରାୟଣ ରାଜ ଉପଚାର ସେବା ମଧ୍ୟରେ ସେ ଚାଲିଛନ୍ତି ଏବଂ ଯେଉଁମାନେ କି ମହାପ୍ରଭୁଙ୍କର ସେବକମାନେ ଯାହା ଫୁଲ ତୁଳସୀ ଯେଉଁଠୁ ଯିଏ ଯାହା ଦେଉଛନ୍ତି ପ୍ରଭୁ ନାରାୟଣଙ୍କୁ ସମର୍ପଣ ମଧ୍ୟ କରାଯାଉଛି ରାସ୍ତାରେ, କାହିଁକିନା ଭଗବାନଙ୍କର ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ତେଣୁ ଭକ୍ତାନାମ ଭକ୍ତଦାୟକ, ଭଗବାନ ହେଉଛନ୍ତି ଭକ୍ତଦାୟକ, ସେଥିପାଇଁ ବିବିଧ ସ୍ଥାନରେ ଭକ୍ତମାନେ ଯେଉଁଠି ଫୁଲ କିଏ ତୁଳସୀ ମହାପ୍ରଭୁଙ୍କୁ ଦେଉଛନ୍ତି ତାଙ୍କୁ ମଧ୍ୟ ସମର୍ପଣ ହେଉଛି। ଏବଂ ଇଏ ଆହୁରି ଗୋଟିଏ ସ୍ଥାନ ବୋଧ ହୁଏ ଜଣାପଡ଼ିଲାଣି ପାଖରେ, ଆଗରେ ପୂଜା ପଣ୍ଡା ଯାଉଛନ୍ତି ଯେହେତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଠି ପଂକ୍ତି ଆଗରେ ସବୁ ରହିଛି, ନିର୍ଦ୍ଦିଷ୍ଟ ସ୍ଥାନରେ ସବୁ ପଂକ୍ତି ଅଛି, ତେଣୁ ସେ ନିର୍ଦ୍ଦିଷ୍ଟ ସ୍ଥାନର ପଂକ୍ତି ବଢ଼େଇ ତାପରେ ସମୁଦ୍ର କୂଳକୁ ଯିବେ, ନିର୍ଦ୍ଦିଷ୍ଟ ଘାଟ ଅଛି ସାବତ ନିଯୋଗ ତରଫରୁ, ସେଠି ମହାପ୍ରଭୁଙ୍କ ପାଇଁ ମଧ୍ୟ ପଣା ପ୍ରସ୍ତୁତ କରାଯାଇଥିବ ଏବଂ ଯେହେତୁ ପ୍ରଖ୍ୟାତ ତୀର୍ଥ ମହୋଦଧି, ମହୋଦଧି ହେଉଛନ୍ତି ପ୍ରଖ୍ୟାତ ତୀର୍ଥ, ସେଥିପାଇଁ ସେ ମହୋଦଧି ତୀର୍ଥରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ନିର୍ଦ୍ଦିଷ୍ଟ ମଣ୍ଡପରେ ବିଜେ କଲେ ସୁନ୍ଦର ଭାବରେ ଇଏ ପହଞ୍ଚୁଛନ୍ତି ସେଇ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ପବିତ୍ର ବାଲିସାହିର ଦାଣ୍ଡ ଆମକୁ ଦେଖାଯାଉଛି ଏବଂ ବାଲିସାହି ଦାଣ୍ଡ ମଧ୍ୟରେ ମହାପ୍ରଭୁଙ୍କର ବିବିଧ ସ୍ଥାନରେ ଇଏ ହେଉଛନ୍ତି ବାଲିସାହି ସେ ଯେଉଁ ପଞ୍ଚାୟତ ସ୍ଥାନ ଖୁଣ୍ଟିଆ ସାହି ମୁଣ୍ଡ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଠି ପଂକ୍ତି ମଧ୍ୟ ଅଛି, ମହାପ୍ରଭୁଙ୍କର ଦେଉଛନ୍ତି ଭୃଗୁ ଆଶ୍ରମର ପଂକ୍ତି ଏଇଠି ରହିଛି, ସେଥିପାଇଁ ପ୍ରଭୁ ଅଟକିଲେ।
ତେଣୁ ନିର୍ଦ୍ଦିଷ୍ଟ ସ୍ଥାନ ସବୁ ଅଛି, କେଉଁଠି ମଠର ପନ୍ଥୀ ଅଛି, କେଉଁଠି ବ୍ୟକ୍ତିଗତ ପନ୍ଥୀ ଅଛି, କେଉଁଠି ଜାଗା ଆଖେଡ଼ାର ପନ୍ଥୀ ଅଛି। ଏସବୁ ପନ୍ଥୀ ଅନୁସାରେ ମହାପ୍ରଭୁ ହେଉଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କମନୀୟ ମୂର୍ତ୍ତି, କାରଣ ଯେଉଁ ନାରାୟଣ ଏବଂ ଲକ୍ଷ୍ମୀ ହେଉଛନ୍ତି ଆଦ୍ୟ ଦେବତା ସଂସାରର, ସେଥିପାଇଁ ଇଏ ଆଦ୍ୟ ଦେବତା ହେଇଥିବାରୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଅମାବାସ୍ୟାରେ ଇଏ ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି। ତେଣୁ ଅମାବାସ୍ୟା ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁଙ୍କର ନାରାୟଣ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି। ଆଜି ଯେଭଳି ଭାବରେ ଯାଉଛନ୍ତି ସୁନ୍ଦର ପଟୁଆର, ଭଗବାନଙ୍କର ଭବ୍ୟ ଏବଂ ହେଉଛନ୍ତି ସମୟ, କାରଣ ଯଦି ଚ ସକାଳ ଧୂପ ପରେ ମହାପ୍ରଭୁ ଯାଇଥାନ୍ତି, ତଥାପି ମହାପ୍ରଭୁଙ୍କର ଏ ଯେଉଁ ମହାନ ଲୀଳା, ଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁଙ୍କର ଏ ନୀତି ପାଇଁ ଯାହାକି ପିଙ୍ଗଳ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ, କୋରା, ଭୋଗ ଏସବୁର ଆବଶ୍ୟକତା ପଡ଼ିଥାଏ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାହାରନ୍ତି ପଟୁଆରରେ। ଏତତ୍ ବ୍ୟତୀତ ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ ଏବଂ ଯିଏକି ଆସ୍ଥାନ ପଢ଼ିଆରୀ, ବାସିପାଳିଆ, ଗରାବଡ଼ୁ, ଘଣ୍ଟୁଆ, କାହାଳିଆ ଇତ୍ୟାଦି ଏସବୁ ସେବକମାନେ ମହାପ୍ରଭୁଙ୍କର ଯାଇଥାନ୍ତି ସାଙ୍ଗରେ। ତେଣୁ ଭଗବାନଙ୍କର ଏ ଯେଉଁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ନୀତି ଇଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ସାଗର ବିଜେ ହେଉଛି ଏକ ସ୍ୱତନ୍ତ୍ର ନୀତି, ଯେଉଁ ନୀତି ଛତାର କାହାଳିଆ, ଘଣ୍ଟୁଆ, ବୈଜୟନ୍ତୀ, ଗରାବଡ଼ୁ, ଆସ୍ଥାନ ପଡ଼ିଆରୀ ପ୍ରମୁଖ ସ୍ୱତନ୍ତ୍ର ଭାବରେ ଥାଇ ମହାପ୍ରଭୁଙ୍କର ଇଏ ସମୁଦ୍ର କୂଳକୁ ଯିବେ, ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ ଏବଂ ସେଠି ସମୁଦ୍ର କୂଳର ବାଲି ଉପରେ ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ଅଛି ସେଇଠି ରହିଲେ ପରେ ଗରାବଡ଼ୁ ସେବକ ସମୁଦ୍ରରୁ ଜଳ ଆଣିକରି ଯାହାକି ପୂଜା ପଣ୍ଡାଙ୍କୁ ଦେଇଥାନ୍ତି ଏବଂ ସେଇ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆମେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଭବ୍ୟ ରୂପକୁ ଦର୍ଶନ କରୁଛେ। ନାରାୟଣ, ଯେଉଁ ନାରାୟଣଙ୍କୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହୁଏ, କାରଣ ଆମର ଘରେ ଘରେ ଆପଣମାନେ ଦେଖିବେ ଯଦି ଛୁଆଟିଏ ଜନ୍ମ ହେଲା କ'ଣ ହେବ ନା ନାରାୟଣ ପୂଜା, ଅର୍ଥାତ୍ ସତ୍ୟ ନାରାୟଣ ପୂଜା, ଶୁକ୍ଳାମ୍ ବରଧରମ୍ ବିଷ୍ଣୁମ୍ ଶଶିବର୍ଣ୍ଣମ୍ ଚତୁର୍ଭୁଜମ୍, ଭଗବାନ ନାରାୟଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ମଧ୍ୟ ଲୀଳା କରୁଛନ୍ତି। ତେଣୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଲୀଳାଟି, ଇଏ ଲୀଳାଟି ହେଉଛି ସାଗର ବିଜେ ଲୀଳା। ସାଗରକୁ ମହାପ୍ରଭୁ ଯିବେ, କାରଣ ଅନେକ ରତ୍ନ ସେଠି ହେଉଛନ୍ତି ପ୍ରଭୁ ସାଗରରୁ ଆଣିଛନ୍ତି। ଏତତ୍ ବ୍ୟତୀତ ମହାଲକ୍ଷ୍ମୀଙ୍କୁ ମଧ୍ୟ ବିବାହ କରିଛନ୍ତି ଶ୍ୱଶୁରାଳୟ। ତେଣୁ ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନ କଲେ ସେ ଅମୃତ ମଧ୍ୟ ସେ ସମୁଦ୍ରରୁ ବାହାରିଥିଲା, ଯେଉଁ ଅମୃତ ସମୁଦ୍ରରୁ ବାହାରିଲେ ତାକୁ ଦେବାସୁରକୁ ବାଟିବା ପାଇଁ ଭଗବାନ ଗୋଟିଏ ରୂପ ହୋଇଥିଲେ, ନାରାୟଣରୁ ହେଉଛନ୍ତି ଭଗବାନ ମୋହିନୀ ରୂପ ହୋଇଗଲେ, ବିଚିତ୍ର ପ୍ରକାର ରୂପ, ଭଗବାନଙ୍କ ରୂପକୁ କେହି କଳନା କରିପାରିନାହାନ୍ତି ଏବଂ ମୋହିନୀ ରୂପରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ସେ ହେଉଛି ଏଠି ପହଞ୍ଚିଛନ୍ତି, ଇଏ ହେଉଛନ୍ତି କୁମୁଦ ମହାବୀର, ଯାହାଙ୍କୁ ମଶାଣି ମହାବୀର ବୋଲି ଆମେ କହୁଛେ। ସେଇ ମଶାଣି ମହାବୀର ପାଖରେ ମହାପ୍ରଭୁ ନାରାୟଣ ପହଞ୍ଚିଲେଣି ଆସ୍ତେ ଆସ୍ତେ, କାରଣ ବାଲିସାହିର ପବିତ୍ର ଦାଣ୍ଡ ଭଗବାନଙ୍କର ସେଠି ପଟୁଆର ଆପଣ ଦେଖୁଛନ୍ତି, ହନୁମାନ ଦେଖାଯାଉଛନ୍ତି ଏବଂ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ସେଠି ନୀତିକାନ୍ତି ବଢ଼େଇ ପ୍ରଭୁଙ୍କର ଯାହାକି ହେଉଛନ୍ତି ଯେଉଁ କୁମୁଦ ମହାବୀରଙ୍କର ମନ୍ଦିର ତରଫରୁ ପଇଡ଼ ଏବଂ ଶୀତଳ ଭୋଗ ଏସବୁ ଅଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର କେତେକ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଏସବୁ ପନ୍ତି ଭୋଗ ଅଛି, ଯେଉଁଭଳି ଭାବରେ ହେଉଛନ୍ତି ଭୃଗୁ ଆଶ୍ରମ ଠେଇ ଗୋଟିଏ ପନ୍ତି ଭୋଗ ହେଲା, ତା ପୂର୍ବରୁ ଆଉ ଗୋଟିଏ ହେଲା,
ଏବଂ ଏବେ ହେଉଛନ୍ତି ପ୍ରଭୁଙ୍କର କୁମୁଦ ମହାବୀରରେ କରାଗଲେ। ଇଏ ହେଉଛି ନିର୍ଦ୍ଦିଷ୍ଟ ସ୍ଥାନ, ସେ ଆଗରୁ ପ୍ରସ୍ତୁତି ହୋଇକରି ଥାଏ ପ୍ରଭୁ କେତେବେଳେ ଆସିବେ, କାରଣ ପ୍ରଭୁଙ୍କୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ଆସିବେ। ସେଇ ଅପୂର୍ବ ସ୍ଥାନକୁ ଯାହାକି ସମୁଦ୍ର କୂଳକୁ ମହାପ୍ରଭୁ ଯାଉଛନ୍ତି, ଶ୍ୱଶୁରାଳୟକୁ ପହଞ୍ଚିଲେଣି ପାଖାପାଖି, ବୋଧ ହୁଏ ସେଠି ବାଟ କାଳୀଙ୍କ ପାଖରେ। ତେଣୁ କରାଳ ବଦନାମ ଘୋରାମ ମୁକ୍ତ କେଶିମ ଚତୁର୍ଭୁଜାମ, ତେଣୁ ସେଇ ମୁକ୍ତ କେଶି ଚତୁର୍ଭୁଜା ଭଗବତୀ ମା କାଳିକା, ଯେଉଁ କାଳିକାଙ୍କର ପାଖରେ ପହଞ୍ଚିଲେଣି ପାଖାପାଖି ହେଲେଣି, ତେଣୁ ସେଇ ଯାହାକି ବାଟ କାଳୀଙ୍କ ଠାରୁ ଅନତି ଦୂରକୁ ଗଲେ ତା'ର ପରବର୍ତ୍ତୀ ପର୍ଯ୍ୟାୟ ବିଭିନ୍ନ ସ୍ଥାନରେ ପନ୍ତି ବି ଅଛି, ମଝିରେ ମଝିରେ ପୁଣି ପନ୍ତି ମଧ୍ୟ କରିବାକୁ ପଡ଼ିବ। ଭଗବତ୍ୟାହ କୃତମ ସର୍ବମ୍, ଯେଉଁଠି ସବୁ ନିର୍ଦ୍ଦିଷ୍ଟ ପନ୍ତି ଅଛି ସେଥିପାଇଁ ସାଙ୍ଗରେ ଜଣେ ସାମନ୍ତ ପୂଜା ପଣ୍ଡା ଯାଇଥାନ୍ତି, ହୋମପାଳିଆ ଯିଏ ସିଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବିଜେ ପଟୁଆରରେ ପନ୍ତି କରିବାକୁ ଯାଆନ୍ତି, ଏବଂ ଆଜି ମଧ୍ୟ ସେ ଯାଇଛନ୍ତି ପ୍ରଭୁଙ୍କର ସେହି ପନ୍ତି କରିବା ପାଇଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସବୁ ଲୀଳାଗୁଡ଼ିକ, ଇଏ ଲୀଳାଗୁଡ଼ିକ ହେଉଛି ଅନନ୍ୟ ଲୀଳା, କାରଣ ଶ୍ରୀମନ୍ନାରାୟଣ ଲୀଳା କରୁଛନ୍ତି ପୁଣି ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର ପରମ ପାବନ କ୍ଷେତ୍ର, ନାରାୟଣ ଏଠି ହେଉଛନ୍ତି ମନୁଷ୍ୟ ଲୀଳା କରୁଛନ୍ତି। ମଣିଷ ଯେମିତି କିଛି ଦିନ ଭିତରେ ଯେହେତୁ ହେଉଛନ୍ତି ଯେଉଁ ସ୍ଥାନରେ ବିବାହ କରିଥାନ୍ତି ଶ୍ୱଶୁରାଳୟକୁ, ଯେହେତୁ ପିଲାମାନଙ୍କର ମାମୁଁର, ତେଣୁ ଭଗବାନଙ୍କର ସେହିଭଳି ଭାବରେ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଇତ୍ୟାଦି ସେମାନଙ୍କର ମଧ୍ୟ ମାତୃଳାଳୟ ହେଉଛନ୍ତି ବରୁଣ ରାଜା, ତେଣୁ ସେ ଦୃଷ୍ଟିରୁ ଯଥା ଦେବେ ତଥା ଦେହେ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ଯେହେତୁ ମଣିଷ ଲୀଳା କରୁଛନ୍ତି, ତେଣୁ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ମହାପ୍ରଭୁଙ୍କର ମଣିଷ ଲୀଳା ସହିତ ସମାନ। ସେଥିପାଇଁ ପ୍ରାୟତଃ ଆସ୍ତେ ଆସ୍ତେ ଭଗବାନ ନାରାୟଣ ସେଠି, ଆମର ସୋଲାଖିଆ ବରଗଛ ଅଛି, ତେଣୁ ସେଇ ସୋଲାଖିଆ ବରଗଛ ପାଖାପାଖି ପହଞ୍ଚିଲେଣି, ଯାହା ଆମକୁ ଦୃଷ୍ଟିଗୋଚର ହେଉଛି। ଆସ୍ତେ ଆସ୍ତେ ମହାପ୍ରଭୁ ସେଠି ବିବିଧ ସ୍ଥାନରେ ମଧ୍ୟ ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି, କିଏ ଟିକେ ଫୁଲ ଟିକେ ଦେଉଛନ୍ତି, କିଏ ତୁଳସୀ ଟିକେ ପ୍ରଭୁଙ୍କୁ ଦେଉଛନ୍ତି, ଫୁଲ ତୁଳସୀ କେହି କେହି ମଧ୍ୟ ମହାପ୍ରଭୁଙ୍କର ନଉଛନ୍ତି କୃପା ପାଇବା ପାଇଁ। ଅନେକ ଭକ୍ତମାନେ ମଧ୍ୟ ଠାକୁରଙ୍କ ପାଖରେ ଆସି ସମର୍ପିତ ହେଉଛନ୍ତି, ଏସବୁ ମଧ୍ୟ ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରତିନିଧି ଶ୍ରୀ ନାରାୟଣ, ସେ ସ୍ୱୟଂ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ। ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦିବି ବିଚକ୍ଷୁରା ତତମ୍। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦେବତା ଆଜ୍ଞାମାଳ ପାଇକି ଯାଆନ୍ତି ସିଏ ହିଁ ତାଙ୍କର ପ୍ରତିନିଧି, ତେଣୁ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଭଗବାନ ଶ୍ରୀ ନାରାୟଣ ଚାଲିଛନ୍ତି ସେଇ ସ୍ୱର୍ଗଦ୍ୱାରର ସ୍ୱତନ୍ତ୍ର ସ୍ଥାନ ବରୁଣ ରାଜାଙ୍କ ପାଖକୁ। ତାଙ୍କର ଶ୍ୱଶୁରାଳୟ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବାନ ଉପବେଶନ କରିବେ, ନୀତିକାନ୍ତି ବଢ଼ିବ, ଏସବୁ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ର ଲୀଳା। ତେଣୁ ଆସ୍ତେ ଆସ୍ତେ କିଛି କିଛି ଭକ୍ତମାନେ ମଧ୍ୟ ରାସ୍ତାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ବ୍ୟଗ୍ରତାର ସହିତ। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ହେଉଛି ବୈକୁଣ୍ଠର ଲୀଳା। ତେଣୁ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସେହି ଦୃଶ୍ୟକୁ ଦେଖୁଛନ୍ତି, ବିଶେଷ ଭାବରେ ଆମେ ଯାହା ଦେଖୁଛୁ ମହାପ୍ରଭୁଙ୍କର ଶଙ୍ଖ ବି ଦେଖାଯାଉଛି, କାରଣ ହାତରେ ଯେଉଁ ଶଙ୍ଖଟି ଧରିଛନ୍ତି ଆପଣମାନେ ଦେଖନ୍ତୁ ବଡ଼ ସୁନ୍ଦର ଭାବରେ, କାରଣ ଶଙ୍ଖ ଏପଟ ଆଉ ଗୋଟିଏ ହାତରେ ଚକ୍ର, ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ଦଶ, ଯିଏକି ହେଉଛନ୍ତି ଅତୀବ ଦିବ୍ୟ ସୁନ୍ଦର ମୂର୍ତ୍ତି। ଭଗବାନଙ୍କୁ ଦର୍ଶନ କଲେ କୁହାଯାଏ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପିତ ବସ୍ତ୍ର ସରସୀରୁହେକ୍ଷଣମ ସଂହାର ବକ୍ଷ୍ୟ ସ୍ଥଳ କୌସ୍ତୁଭ ଶ୍ରିୟ
ନମାମି ବିଷ୍ଣୁମ୍ ଶିରସା ଚତୁର୍ଭୁଜମ୍। ନାରାୟଣଙ୍କୁ ଆରାଧନା କଲେ କ'ଣ ହେବ ନା ଅନ୍ତକାଳରେ ବୈକୁଣ୍ଠ ଗତି ଜୀବ ପାଇଥାଏ। ସେଥିପାଇଁ ପ୍ରଭୁଙ୍କର ସେଇ ନାରାୟଣ ସ୍ୱରୂପକୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ନାରାୟଣ ଜପ କରନ୍ତି ସେମାନେ ଅନ୍ତକାଳରେ ବୈକୁଣ୍ଠ ଗତି ପାଆନ୍ତି। ଫୁଲ ତୁଳସୀ ଚନ୍ଦନ ଏବଂ ବିବିଧ ପ୍ରକାର ରହୁଛନ୍ତି ଭୋଗ ଶୀତଳ ଭୋଗ ଇତ୍ୟାଦି ମହାପ୍ରଭୁଙ୍କର ସେ ପବିତ୍ର ସ୍ୱର୍ଗଦ୍ୱାର ରାସ୍ତାରେ ଆପଣମାନେ ଦେଖୁଛନ୍ତି। ଯେଉଁ ସମୁଦ୍ର କୂଳକୁ ଯାଇଛି ସ୍ୱର୍ଗଦ୍ୱାର ରାସ୍ତାରେ ଭଗବାନ ନାରାୟଣ ଏବଂ ଦିବ୍ୟ ସୁନ୍ଦର ମୂର୍ତ୍ତି ଯାହା ଆପଣ ଜୟ ଜଗନ୍ନାଥ ଟିଭି ପରଦା ଉପରେ ଭଲ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ମୂର୍ତ୍ତି। ଏ ମୂର୍ତ୍ତିକି ଦର୍ଶନ କଲେ ପ୍ରଭୁଙ୍କର ଚକ୍ଷୁ କୃପାର ଚକ୍ଷୁ ସେ ଯାହାକୁ କୃପା କରିବେ ନିଶ୍ଚିତ ଭାବରେ କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ଯେଉଁ ଶୃଙ୍ଗାର ହୁଏ ଏ ଚକ୍ଷୁ ଏବଂ ହେଉଛି ଶୀର୍ଷ ଏସବୁ ଶୃଙ୍ଗାରକୁ ସ୍ୱତନ୍ତ୍ର କରାଯାଇଥାଏ ତେଣୁ ଦିବ୍ୟ ଶୃଙ୍ଗାର ହେଇ ମହାପ୍ରଭୁ ଯାତ୍ରା କରନ୍ତି ପ୍ରତ୍ୟେକ ଦେବ ବିଗ୍ରହମାନେ। ଆପଣମାନେ ଦେଖିବେ ଯେତେବେଳେ ପ୍ରଭୁଙ୍କର ଯେକୌଣସି ବିଗ୍ରହମାନଙ୍କର ଯାତ୍ରା ଥିବ ସେ ସମୟରେ ଯାତ୍ରା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଶୃଙ୍ଗାର ହୋଇଥାଏ ଦିବ୍ୟ ଶୃଙ୍ଗାର। ଦିବ୍ୟ ଶୃଙ୍ଗାର ପରେ ମହାପ୍ରଭୁ ଯାତ୍ରା କରନ୍ତି ନିର୍ଦ୍ଦିଷ୍ଟ ସ୍ଥାନକୁ। ସେଥିପାଇଁ କାଳିଆ ସାନ୍ତେ ସୁନ୍ଦର ଭାବରେ ତାଙ୍କର ପ୍ରତିନିଧିଙ୍କୁ ଆଜି ବି ମଧ୍ୟ ପଠାଇଛନ୍ତି ଯିଏକି ନାରାୟଣ ସେ ଚାଲିଛନ୍ତି ସେଇ ସ୍ୱର୍ଗଦ୍ୱାର ଯେଉଁ ହେଉଛନ୍ତି ଭଗବାନଙ୍କର ବରୁଣଙ୍କର ହେଉଛନ୍ତି ବରୁଣପୁରକୁ ତେଣୁ ରତ୍ନାକରଙ୍କ ପାଖକୁ ଯିବେ। ଭଗବାନ ରତ୍ନାକରଙ୍କ ପାଖେ ପହଞ୍ଚିଲା ବେଳକୁ ସେପଟୁ ସମୁଦ୍ର ଆପଣ ଦେଖିବେ ସମୁଦ୍ରର ଗୋଟିଏ ହେଉଛି ଧର୍ମ ସେ ଧର୍ମଟି ହେଉଛି ମହାପ୍ରଭୁ ତାଙ୍କ ପାଖକୁ ଗଲାବେଳକୁ ସିଏ ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି କାରଣ ସମୁଦ୍ର କୂଳକୁ ଯିଏ ଯିବ ସମୁଦ୍ରରେ ଗୋଡ଼ ଧୋଇବ କ'ଣ ସମୁଦ୍ରର ଜଳ ମନକୁ ଆସିକିରି ଭକ୍ତମାନଙ୍କର ଗୋଡ଼ ଧୋଇଦିଏ ତେଣୁ ଏ ସଂସ୍କୃତିଟା ହେଉଛି ଏଇଆ ଆମେ ହେଉଛନ୍ତି ଯାହାଙ୍କ ପାଖକୁ ଗଲାବେଳକୁ ସିଏ ଯେମିତି ପାଛଟିକିରି ନେଇଯାଆନ୍ତି ସେଭଳି ଭାବରେ ଭଗବାନ ପହଞ୍ଚିଲା ବେଳକୁ ସମୁଦ୍ର ନିଜେ ଆସିକି ଗୋଡ଼ ଧୋଇଦିଅନ୍ତି। ଭକ୍ତଟିଏ ସମୁଦ୍ର କୂଳରେ ପହଞ୍ଚିବ ଯେତେବେଳେ ସମୁଦ୍ର କୂଳରେ ଭକ୍ତଟି ପହଞ୍ଚିଯାଏ ସେତେବେଳେ ଦେଖିବେ ଓ ମନକୁ ମନ ସମୁଦ୍ର ସିଆଡ଼ୁ ଆସି ଗୋଡ଼ଟିକି ଧୋଇଦେବେ ଭକ୍ତର ତେଣୁ ଇଏ ହେଉଛି ସମୁଦ୍ରଙ୍କର ଗୋଟେ ମହାନ ଗୁଣ। ପ୍ରଭୁଙ୍କର ସେଇ ଆମର ବେଦ କର୍ମକାଣ୍ଡ ବିଦ୍ୟାଳୟ ଅତିକ୍ରମ କରିସାରିଲେଣି ଏବଂ ତାପରେ ସେ ହେଉଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେହେତୁ ଯେଉଁ ସ୍ଥାନରେ ମହାପ୍ରଭୁ ଯାଇ ଉପବେଶନ କରିବେ ଆଉ ଅଳ୍ପ କିଛି ରାସ୍ତା ପରେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ନାରାୟଣ ଚାଲିଛନ୍ତି ଏବଂ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଟିକେ ଫୁଲ ତୁଳସୀ ପାଇବେ ସେଥିପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି ଭକ୍ତମାନେ କାରଣ ଅନେକ ଭକ୍ତମାନେ ଦେଖନ୍ତି ଯେ ମହାପ୍ରଭୁ ମାସକେ ଥରେ ଅମାବାସ୍ୟା ନାରାୟଣ ପ୍ରତ୍ୟେକ ମାସର ଅମାବାସ୍ୟାକୁ ଯିବେ ମାସକ ପରେ ପୁଣି ଆସିବେ ସେଇ ଦିନକୁ ଅପେକ୍ଷା ଭକ୍ତମାନେ କରନ୍ତି ମହାପ୍ରଭୁ ଏଇପଟେ ଯିବେ ଏବଂ ବିବିଧ ସ୍ଥାନରେ ଯେଉଁ ପଂକ୍ତି ଗୁଡ଼ିକ ଅଛି ସେ ପଂକ୍ତି ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ବଢ଼ିଥାଏ ଯାହା ଆମକୁ ଦୃଷ୍ଟିଗୋଚର ହେଲାଣି ମହାପ୍ରଭୁ ସେଇ ଭାରତ ସେବାଶ୍ରମ ସଂଘ ଯେଉଁ ପାଖରେ ସ୍ୱର୍ଗଶିଳା ଅଛି ସେଇ ପାଖାପାଖି ପହଞ୍ଚିଗଲେଣି। ନିଶ୍ଚିତ ଭାବରେ ମହାପ୍ରଭୁ ଆସ୍ତେ ଆସ୍ତେ ସମୁଦ୍ରକୁ ମୁକୁଳକୁ ପାଖାପାଖି ନିକଟ ହୋଇଗଲାଣି ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଯାତ୍ରା ଅଛି ଇଏ ଯାତ୍ରା ଗୁଡ଼ିକ ପ୍ରଭୁଙ୍କର କେବଳ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ମହାପ୍ରଭୁଙ୍କର ଏ ଯାତ୍ରା ଗୁଡ଼ିକ ଦର୍ଶନ କରୁଛନ୍ତି ତେଣୁ କୁହାଯାଏ ନାରାୟଣଂ ପଦ୍ମ ଭବଂ ବଶିଷ୍ଠଂ ସଗତିଂଚ ତତପୁତ୍ର ପରାଶରଂଚ
ତେଣୁ ନାରାୟଣଙ୍କ ଠାରୁ ପଦ୍ମଭବ ବ୍ରହ୍ମାଙ୍କର ଜାତ। ଅନେକ ଭକ୍ତମାନେ ରାସ୍ତାରେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେହେତୁ ବିଜେ କରୁଛନ୍ତି ଶ୍ରୀମନ୍ନାରାୟଣ। ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି, ତେଣୁ ଫୁଲ ଟିକେ ତୁଳସୀ ଟିକେ ପାଇବା ପାଇଁ ଭକ୍ତମାନେ ରାସ୍ତାରେ ମଧ୍ୟ ଅପେକ୍ଷାରତ, କିଏ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି ଏବଂ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରୁଛନ୍ତି। ତେଣୁ ସେହି ସମୟ ବଡ଼ ଆନନ୍ଦଦାୟକ ସମୟ ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଏହି ମହାନ ଲୀଳାରେ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତେ ସୁନ୍ଦର ଭାବରେ ସେ ବିରାଜମାନ କରିବା ପାଇଁ ଆଉ କିଛି ବାଟ ଅଛି, ପ୍ରାୟ ପାଖାପାଖି ହେଲେଣି। କାରଣ ଯାହା ଆମକୁ ଦୃଷ୍ଟିଗୋଚର ହେଉଛି ପରଦା ପରେ ନିଶ୍ଚିତ ଭାବରେ ଭଗବାନ ପାଖାପାଖି ହେଇଗଲେଣି। ଇଏ ଶ୍ରୀମନ୍ଦିରର ଦକ୍ଷିଣ ଘର ଠାରେ ଯିଏ ପୂଜା ପାଆନ୍ତି ସେ ନାରାୟଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳକୁ ପାଇ ସୁନ୍ଦର ଭାବରେ ସେବକମାନଙ୍କର ଗହଣରେ ପୁଣି ପଟୁଆର ଭିତରେ, କାରଣ ଇଏ ଯେଉଁ ପଟୁଆର ବୋଲି ଏହାକୁ କୁହାଯାଏ ରାଜପଟୁଆର, ସର୍ବେଷାମ ଚୈବ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏବଂ ଦେବତାମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ପବିତ୍ର ସ୍ଥାନ ଯାହା ହେଉଛନ୍ତି ଆମର ସ୍ୱର୍ଗଦ୍ୱାର ଏକ ପାଖରେ ସେଠି ରହିଯାଉଛନ୍ତି, ଏବଂ ଅନ୍ୟ ଏକ ସେଠି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ୱାର ଭଳିଆ ଦେଖାଯାଏ, ସେଇ ଦ୍ୱାର ଦେଇ ମହାପ୍ରଭୁ ବିରାଜମାନ କରିବେ ସମୁଦ୍ରକୁ। ସେଥିପାଇଁ ସେଇ ଭିତରକୁ ମହାପ୍ରଭୁ ଗଲେଣି ଏବଂ ଆସ୍ତେ ଆସ୍ତେ କିଛି ସମୟ ଭିତରେ ନିଶ୍ଚିତ ଭାବରେ ସେ ସେଇ ସମୁଦ୍ର କୂଳରେ ଯାଇ ପହଞ୍ଚିଯିବେ। ତେଣୁ ବଡ଼ ଅପୂର୍ବ ସମୟ, ପ୍ରଭୁଙ୍କର ମଧ୍ୟ ବାସ୍ନା ଫୁଲ, କିଏ ମଲ୍ଲି ଫୁଲ, କିଏ ଗୁଲୁଆସ ଫୁଲ, ବିବିଧ ପ୍ରକାରର ତରାଟ ଫୁଲ, ତୁଳସୀ, ଗେଣ୍ଡୁ ଫୁଲ, ଯିଏ ଯାହା ପାଇଛନ୍ତି ସେ ପ୍ରକାରର ହେଉଛନ୍ତି ଭଗବାନଙ୍କୁ ଦେବା ପାଇଁ। ରାସ୍ତାରେ ମଧ୍ୟ ଅନେକ ପୁଷ୍ପ ମାଳ ମଧ୍ୟ ଭଗବାନଙ୍କ ପାଇଁ ହେଉଛନ୍ତି ପ୍ରସ୍ତୁତ କରି ଭକ୍ତମାନେ ରଖିଥାନ୍ତି। ନିର୍ଦ୍ଦିଷ୍ଟ ଯେତେବେଳେ ମହାପ୍ରଭୁ ଯାଆନ୍ତି ତାଙ୍କୁ ଲାଗି ହୁଏ। ତେଣୁ ପ୍ରଭୁଙ୍କର ଗୋଟିଏ ଭବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସେଇ ସମୁଦ୍ର କୂଳରେ ପହଞ୍ଚି ନୀତିକାନ୍ତି ଆରମ୍ଭ ହେବ। କାରଣ ପ୍ରଭୁଙ୍କର ନୀତି ଏଠି ସବୁ ଇଏ ହେଉଛି ବୈକୁଣ୍ଠର ନୀତି। ବୈକୁଣ୍ଠରେ ଯେଉଁ ନୀତି କରାଯାଏ ଭଗବାନଙ୍କର ଇଏ ସବୁ ସେଇ ନୀତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତେ ସୁନ୍ଦର ଭାବରେ ଆଜି ଆଜ୍ଞାମାଳ ପ୍ରଦାନ କରିଛନ୍ତି ନାରାୟଣଙ୍କୁ, ଏବଂ ପାଲିଙ୍କିରେ ନାରାୟଣ ସ୍ୱତନ୍ତ୍ର ଭାବରେ ଯେହେତୁ ହେଉଛନ୍ତି ପ୍ରବେଶ କରିବାକୁ ଯାଉଛନ୍ତି ସେଇ ସମୁଦ୍ର ପାବଚ୍ଛ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ମାଳ। ସେ ମାଳ ଘଣ୍ଟ ସହିତ ସମୁଦ୍ରକୁ ସେ ମାଳଟି ପ୍ରଦାନ କରାଯିବ ନାରାୟଣଙ୍କୁ। ସମୁଦ୍ରଙ୍କୁ ଏ ମାଳଟି ପ୍ରଦାନ କରାଗଲା ପରେ ସ୍ୱତନ୍ତ୍ର ଭାବରେ ଯେଉଁ ପାବଚ୍ଛ ଶ୍ରେଣୀ ଦେଇ ଗଲେ ସେ ମାଳଟି ସମୁଦ୍ରକୁ ଦିଆଯିବ। ଦେଲା ପରେ ସମୁଦ୍ର ରାଜା ବରୁଣ ରାଜା ଜାଣିବେ ଯେ ତାଙ୍କର ଜାମାତା ଜ୍ୱାଇଁ ଆସିଗଲେ, ତେଣୁ ସେ ନିଶ୍ଚିତ ହେଉଛନ୍ତି ତାଙ୍କର ପାଦ ଧୌତ କରିବା ପାଇଁ ଜଳ ପ୍ରଦାନ କରିବେ।
ତେଣୁ ସେଇ ସମୟ ଘଣ୍ଟୁଆ ଘଣ୍ଟ ବାଜୁଛି, ଆଉ ପୂଜା ପଣ୍ଡା ମହାପ୍ରଭୁଙ୍କର ଯେଉଁ ମାଳଟି ଧରିଛନ୍ତି ସେ ମାଳଟି ନାରାୟଣଙ୍କର ଆଜ୍ଞା ମାଳ, ତେଣୁ ସେଇ ନାରାୟଣଙ୍କର ଯେଉଁ ମାଳଟି ସେ ମାଳଟି ସମୁଦ୍ରକୁ ଦିଆଯିବ। ସମୁଦ୍ରକୁ ଦେଲା ପରେ ସେଠାରୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପ୍ରଭୁଙ୍କ ପାଇଁ ଜଳ ଆସିବ ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ ସେ ମାଳଟି ସୁନ୍ଦର ଭାବରେ ପୂଜା ପଣ୍ଡା ସମୁଦ୍ର ଯିଏକି ହେଉଛନ୍ତି ସେଇ ସମୁଦ୍ର ଭିତରକୁ ରତ୍ନାକରଙ୍କୁ ଦେଇଦେଲେ, ଏବଂ ପାଣି ସେଇ ସମୁଦ୍ରର ଜଳ ତୀର୍ଥରାଜ ମହୋଦଧି, କାରଣ ପବିତ୍ର ସ୍ଥାନ ଏବଂ ପିଙ୍ଗଳରେ ସ୍ୱତନ୍ତ୍ର ଜଳ ମଧ୍ୟ ସମୁଦ୍ରରୁ ଆସିଲା, ଏବଂ ଏ ଜଳ ହେଉଛନ୍ତି ମହାପ୍ରଭୁଙ୍କର ଲାଗିହେବ। ତେଣୁ ସେହି ସମୟ ଉପସ୍ଥିତ ହେଉଛି, ଏ ପାଖରେ ପ୍ରଭୁ ନିର୍ଦ୍ଦିଷ୍ଟ ସ୍ଥାନରେ ବି ଅଛନ୍ତି, ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁଙ୍କୁ ଜଳ ଲାଗି ଠିକ୍ କରାଯିବ, ଜଳ ଆସିଲାଣି। ଇଏ ଗୋଟିଏ ସ୍ୱତନ୍ତ୍ର ନୀତି, ତେଣୁ ବରୁଣ ରାଜା ମଧ୍ୟ ହେଉଛନ୍ତି ନିଜେ ଜଳ ପଠାଇଛନ୍ତି। ରୂପା ପିଙ୍ଗଳ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ, ଯେଉଁ ପାଳିଆ ସେବକ, କାରଣ ଆସ୍ଥାନ ପଡ଼ିଆରୀ ଏବଂ ପ୍ରଭୁଙ୍କର ଗରାବଡ଼ୁ ଆଉ ଯେଉଁମାନେ ହେଉଛନ୍ତି ସମ୍ପୃକ୍ତ ସେବକ, ଯେଉଁମାନେ ଯିଏକି ଛତାର, କାହାଳିଆ, ଘଣ୍ଟୁଆ, ଗରାବଡ଼ୁ, ଆସ୍ଥାନ ପଡ଼ିଆରୀ, ପୂଜା ପଣ୍ଡା ଏମାନେ ସବୁ ଯାଇଛନ୍ତି, ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଗୋଟିଏ ନୀତି, ଏ ପବିତ୍ର ନୀତି ପାଇଁ ନାରାୟଣ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି। ସେ ଜଳ ଲାଗି ଅନୁଷ୍ଠିତ ହେବ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଜଳ ଲାଗି ହେଲା ପରେ ସେଠି ସାବତ ନିଯୋଗ ତରଫରୁ ଗୋଟିଏ ପଣା ଭୋଗ ମଧ୍ୟ ହୋଇଥାଏ, ଏବଂ ସେଇ ପଣା ଭୋଗଟି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଲାଗିହେବ। ସେ ସାବତ ନିଯୋଗ ମଧ୍ୟ ପଣା ଭୋଗ ନେଇକରି ଆସିଲେଣି ଦେଖାଯାଉଛି ଆମର ନିଶ୍ଚିତ ଭାବରେ। ସେ ଯେଉଁ ମାଟି ହାଣ୍ଡି କୁଡ଼ୁଆରେ ଇଏ ହେଉଛନ୍ତି ଜଳ, ଜଳକୁ ସଂସ୍କାର କରି ମହାପ୍ରଭୁଙ୍କର ଯିଏକି ପାଳିଆ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ତାଙ୍କୁ ମହାପ୍ରଭୁଙ୍କୁ ଜଳ ଲାଗି କରିସାରିବା ପରେ ସମସ୍ତେ ସେ ଜଳକୁ ସିଞ୍ଚାଉଛନ୍ତି, କାହିଁକିନା ତୀର୍ଥରାଜ ମହୋଦଧି, ଯେହେତୁ ତୀର୍ଥରାଜ ହେଉଛନ୍ତି ମହୋଦଧି, ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ସେଇ ପବିତ୍ର ଜଳକୁ ସିଞ୍ଚିହେବେ। ଇଏ ହେଉଛନ୍ତି ସାବତ ନିଯୋଗ ତରଫରୁ ମହାପ୍ରଭୁଙ୍କୁ ପଣା ଭୋଗ ହୋଇଥାଏ, କ'ଣ ନା ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଏ ପଣା ସାବତ ନିଯୋଗ ପ୍ରସ୍ତୁତ କରି ରଖିଥାନ୍ତି। ପ୍ରଭୁ ଅମାବାସ୍ୟା ନାରାୟଣ ବିଜେ କରିବେ ସ୍ୱତନ୍ତ୍ର ଭାବରେ, ଯେଉଁକି ଘାଟରେ ଥାନ୍ତି ଯେଉଁ ସାବତ ନିଯୋଗ ନିର୍ଦ୍ଦିଷ୍ଟ ଭାବରେ, ଯାହା ମହାପ୍ରଭୁଙ୍କର ହେଉଛନ୍ତି ସେଇ ଭୋଗ ବଢ଼ିଲା ପରେ ଠାକୁର ସେଠୁ ମଧ୍ୟ ପ୍ରତ୍ୟାବର୍ତ୍ତନ ପୁଣି କରିବେ, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ପ୍ରତ୍ୟେକ ଅମାବାସ୍ୟାର ନୀତି। ତେଣୁ ଜଣେ ସାନ୍ତ ପୂଜା ପଣ୍ଡା ସେଥିପାଇଁ ସାଙ୍ଗରେ ଯାଆନ୍ତି, ଏବଂ ସେ ଯେଉଁ ପଣା ପ୍ରସ୍ତୁତ କଦଳୀ ଛଡ଼େଇକିରି ତା ଭିତରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପଣା ଭୋଗ, ପ୍ରଭୁଙ୍କୁ ପଣା ଭୋଗ କରିସାରିବା ପରେ ଆଉ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ପଣା ହେଉଛନ୍ତି ବିତରଣ କରାଯାଉଛି, କାରଣ ପ୍ରଥମତଃ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସେଠି ଗୋଟିଏ ସ୍ୱତନ୍ତ୍ର ପଣା ମଧ୍ୟ ବଳି ଦିଆଯାଏ, କାରଣ ଚାରିଆଡ଼ିକି ସବୁ ପଣା ଦେଉଛନ୍ତି ଆପଣମାନେ ଦେଖିବେ, ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ଧାରା। ଏତତ୍ ବ୍ୟତୀତ ଆଉ ଅନ୍ୟାନ୍ୟ ମଧ୍ୟ ଯିଏ ମଧ୍ୟ କିଛି ଭକ୍ତମାନେ ମଧ୍ୟ ଭୋଗ କରିପାରନ୍ତି, ବିବିଧ ପ୍ରକାର ଭକ୍ତମାନଙ୍କର ଗୋଟିଏ ସେଠି ମଧ୍ୟ ହେଉଛି ଯାହାକି ଚାଲିଛି। ଏତତ୍ ବ୍ୟତୀତ ପ୍ରଭୁଙ୍କର ସେ କାର୍ଯ୍ୟ ବଢ଼ିଲା, ଯାହା ଜଳ ଲାଗି ବଢ଼ିସାରିଛି, ଏବଂ ବଢ଼ିସାରିବା ପରେ ମହାପ୍ରଭୁଙ୍କର ପଣା ମଧ୍ୟ ବଢ଼ିଗଲା, ଏବଂ ପ୍ରଭୁ ସେଠୁ ପ୍ରତ୍ୟାବର୍ତ୍ତନ କଲେଣି। ତେଣୁ ପ୍ରତ୍ୟାବର୍ତ୍ତନ ଯେହେତୁ କରିବେ
ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜି ଆମେ ଏଇ ଯେଉଁ ହେଉଛନ୍ତି ସାଗର ବିଜେ ନୀତି ବଢ଼ିସାରିଛି, ଏବଂ ଏ ସାଗର ବିଜେ ନୀତି ଯେହେତୁ ଆପଣମାନେ ଦେଖିଲେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେଣି, ସମୁଦ୍ର ରାଜଙ୍କୁ ତୀର୍ଥରାଜ ମହୋଦଧିଙ୍କୁ ଆମେ ପ୍ରଣାମ କରି ନିଶ୍ଚିତ ଭାବରେ ଆମର ସମୁଦ୍ରଙ୍କୁ କୋଟି କୋଟି ପ୍ରଣାମ ସହିତ ନାରାୟଣଙ୍କୁ ମଧ୍ୟ ଚରଣାରବିନ୍ଦରେ ସମର୍ପିତ ହୋଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ବିରାମ ଦେବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା, ଏବଂ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।